କେନ୍ଦ୍ର ସରକାରଙ୍କ 3ଟି କୃଷି ଆଇନ, ତୈଳ ଓ ଆବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆଜି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ସିପିଆଇ କଂଗ୍ରେସ ସମେତ 7 ଦଳର ସମର୍ଥନରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ 4ଚକଟାରେ ପୁରୀ ଜିଲ୍ଲା ଦଳୀୟ କଂଗ୍ରେସ ମୋର୍ଚ୍ଚା ଅଧ୍ୟକ୍ଷରେ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଅରକ୍ଷିତ ଜେନା, ବନବିହାରୀ ଦାସ, ଆର୍ତ୍ତତ୍ରାଣ ଦାସ, ପ୍ରାଣକୃଷ୍ଣ ବାରିକ, ସନ୍ତୋଷ କୁମାର ବେହେରାଙ୍କ ନେତୃତ୍ୱରେ ଏବଂ ନିମାପଡ଼ାଠାରେ କୃଷ୍ଣଚନ୍ଦ୍ର ରାଓ, ସନାତନ ପାତ୍ର, ଦେବେନ୍ଦ୍ର ସାହୁ, ବିଜୟ ପ୍ରଧାନଙ୍କ ନେତୃତ୍ୱରେ ଏହି ଭାରତ ବନ୍ଦ କାର୍ଯ୍ୟକ୍ରମ ହୋଇଥିଲା। ନିମାପଡ଼ା ଅଖିଳ ଭାରତୀୟ ଛାତ୍ର ସଂଘ ରାଜ୍ୟ ପରିଷଦ ସଭ୍ୟ ଶୁଭ୍ରାରାଣୀ ସାହୁ ଏହି ବନ୍ଦ ପାଳନକୁ ସହଯୋଗ କରିବା ସହିତ 2020 ଶିକ୍ଷାନୀତି ଓ ସୁନିଶ୍ଚିତ ଟିକାକରଣ ସହ ସମସ୍ତ ସ୍କୁଲ ଖୋଲିବା ପାଇଁ ଦାବି ନେଇ ଏଥିରେ ସାମିଲ ହୋଇଥିଲେ। ସେହିପରି ଗୋପ ନୟାହାଟଠାରେ ବନ୍ଦ ପାଳନ କାର୍ଯ୍ୟକ୍ରମ ହୋଇଥିଲା। କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତି ଓ ତୈଳ ଦର ବୃଦ୍ଧି ପ୍ରତିବାଦ କରି ସ୍ଲୋଗାନ ଦିଆଯାଇଥିଲା। ଜନତା ହେଉଛନ୍ତି ମୋ ପରିବାର, କିନ୍ତୁ ଏଇ ଯେଉଁ 70% ପିଲା ୟୁଟ୍ୟୁବ ଏଜୁକେସନରୁ ବଞ୍ଚିତ ହେଉଛନ୍ତି, ସେମାନେ କ'ଣ ତାଙ୍କ ପରିବାରରେ ଅନ୍ତର୍ଭୁକ୍ତ ନୁହନ୍ତି କି? ଦେଶର ଶିକ୍ଷା, ଆମର ଆଉ ଗୋଟେ ଦାବି ରହୁଛି ଯେ ଜାତୀୟ ଶିକ୍ଷାନୀତି 2020କୁ ଆମେ ଅଖିଳ ଭାରତ ଛାତ୍ର ସଂଘ ତରଫରୁ ବିରୋଧ କରୁଛୁ। ଯେଉଁ ଶିକ୍ଷାନୀତି ଦେଶକୁ କୁସଂସ୍କାର ଭିତରକୁ, ସାମ୍ପ୍ରଦାୟିକରଣ ଭିତରକୁ ଠେଲି ଦେବାକୁ ଯାଉଛି, ସେଥିପାଇଁ ଆମେ ଏବଂ କୃଷକମାନଙ୍କ ଡାକରାରେ 3 କଳା କୃଷି ଆଇନକୁ ବାତିଲ କରିବାକୁ ସମର୍ଥନ କରିକି ଆମ ଅଖିଳ ଭାରତ ଛାତ୍ର ସଂଘ ତରଫରୁ ସାରା ଓଡ଼ିଶାରେ ଏହି ବନ୍ଦକୁ ସମର୍ଥନ କରୁଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।